ଜହନ 3:16ରେ ବର୍ଣ୍ଣନା କରାଯାଇ କାରଣ ଈଶ୍ୱର ଜଗତ କରି ପ୍ରେମ କଲେ ଯେ ସେ ଆପଣଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଜଗତରେ ପ୍ରେରଣ କଲେ ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ଆଉ ସେହି ଅନନ୍ତ ଜୀବନ ପାଇବାଟା ବାଧ୍ୟ କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ କାରଣ ପ୍ରଭୁ ଯୀଶୁ ନିଜେ ସତ୍ୟ ଅଟନ୍ତି ଆଉ ଯେଉଁ ବାକ୍ୟ ସେ କହିଛନ୍ତି ତାହା 100% ତାହା ଘଟିବ ଆଉ ଯେଉଁମାନଙ୍କ ପାଇଁ ଘଟିବ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପ୍ରତି ଘଟିବ ଯଦି ଆଜି ଆମେ ଦେଖିବା ଆଜି ଆମେ କେତେ ପରିମାଣରେ ଈଶ୍ୱରଙ୍କ ଆମେ ବିଶ୍ୱାସ କରୁଛୁ ଏଇ ଜଗତରେ ଦୈନିକ ପ୍ରାୟ 1 ଲକ୍ଷ ଲୋକ ମରୁଛନ୍ତି ସେମାନେ କୁଆଡ଼େ ଯାଉଛନ୍ତି ତାର ଠିକଣା କିଏ ଜାଣିଛି କେବଳ ଈଶ୍ୱର ହିଁ ଜାଣନ୍ତି ଯେଉଁମାନେ ପ୍ରଭୁଙ୍କ ନିକଟରେ ଥାଇ ସ୍ମରନ୍ତି ସେମାନେ ଅନନ୍ତ ଜୀବନ ପାଇବେ ତାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣମାନେ ଦେଖିପାରୁଥିବେ ଯାହାକି ଜହନ ପୁସ୍ତକରେ ଲେଖାଯାଇଛି ଲାଜାରଙ୍କ ବିଷୟରେ 4 ଦିନ ହୋଇଯାଇଥିଲା ତାଙ୍କୁ କବର ମଧ୍ୟ ଦିଆଯାଇଥିଲା ପ୍ରଭୁ ଯୀଶୁ ଯାଇ ତାଙ୍କୁ ନିଜେ ଉଠାଇଲେ ସେହିପରି ପ୍ରଭୁ ଯୀଶୁ ସେମାନଙ୍କୁ ଉଠାଇବେ ଆଉ ସେମାନେ କଦାପି ମଧ୍ୟ କବର ପ୍ରାପ୍ତ ହୋଇକି ଆଉ ରହିପାରିବେ ନାହିଁ କିନ୍ତୁ ଏହି ଜଗତ କ'ଣ କରୁଛି ଦେଖନ୍ତୁ ମଧ୍ୟ ଅଛି ଏହା ହେଉଛି ଈଶ୍ୱରଙ୍କର ବିଧାନ ଆଉ ସୃଷ୍ଟିର ଆରମ୍ଭରୁ ପରମେଶ୍ୱର ଏହାକୁ ନିରୂପିତ କରିଛନ୍ତି ବନ୍ଧୁମାନେ ଏବଂ ପରିବାରରେ ଯାହା ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ତାହା ଈଶ୍ୱରଙ୍କ ବିନା କେହି ମଧ୍ୟ ତାହା ପୂରଣ କରିପାରିବେ ନାହିଁ ତ ବନ୍ଧୁମାନେ ପବିତ୍ର ଆତ୍ମା ଈଶ୍ୱର ନିତାନ୍ତ ଦରକାର ଆମ ପରିବାର ମଧ୍ୟରେ ବାସ କରିବା ପାଇଁ ଯିଏକି ଆମର ମନକୁ ଯିଏକି ଆମର ସାନ୍ତ୍ୱନା ଦେବା ସହିତ ଆଜି ଏ ଦୁଃଖ କେବଳ ଆମରି ଜୀବନରେ ଘଟୁଛି ତାହା ନୁହେଁ ସାରା ପୃଥିବୀରେ ଘଟୁଛି ବନ୍ଧୁମାନେ ଆଉ ଏହି ଦୁଃଖ ଅନେକ ପରିବାରର ମଧ୍ୟ ଯାହାକି ସେମାନେ ବଦଳିବାର ମଧ୍ୟ କାରଣ ହେଉଛି ଅନେକ ପ୍ରଭୁଙ୍କୁ ଦୁଃଖ ଘଟିବାରୁ ପ୍ରଭୁଙ୍କୁ ସେମାନେ ଭୁଲି ଯାଆନ୍ତି ପରିତ୍ୟାଗ କରନ୍ତି ଆଉ ସେମାନେ ମଧ୍ୟ କହନ୍ତି ଯେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋର କିଛି ଫଳ ହେଲାନି ତ ବନ୍ଧୁମାନେ ଆଜି ଆମେ ଏ ଜଗତ ମଧ୍ୟରେ ଏପରି ସମୟରେ ବାସ କରୁଛୁ ଏପରି ସମୟରେ ବାସ କରୁଛୁ ଯାହାକି ପୃଥିବୀର ସମସ୍ତଙ୍କ ପ୍ରତି ଦୁଃଖ ଘଟୁଛି ଆଉ ଗୋଟେ ଜିନିଷ ହେଉଛି ବନ୍ଧୁମାନେ ପୃଥିବୀରେ କୌଣସି ବିଷୟ ମଧ୍ୟ ନାହିଁ ଯାହାକି ଚିରକାଳ ପର୍ଯ୍ୟନ୍ତ ରହିବ ଆଉ ମୃତ୍ୟୁ ପରେ ମଧ୍ୟ ଏ ଜୀବନର ଅନ୍ତ ନାହିଁ ଆଉ ମୃତ୍ୟୁ ପରେ ଆଉ ଗୋଟେ ଜୀବନ ଅଛି ଅନନ୍ତ ଜୀବନ ତ ବନ୍ଧୁମାନେ ଆଜି ଏ ମୃତ୍ୟୁ ହେଉଛି ବହୁତ ଭୟଙ୍କର ବିଷୟ ସମସ୍ତଙ୍କୁ ଯାହାକି ଭୟ ଲାଗେ ସମସ୍ତେ ଯାହାକୁ ଡରନ୍ତି ତାହା ହେଉଛି ମୃତ୍ୟୁ ବିଷୟ ବନ୍ଧୁମାନେ ତ ବନ୍ଧୁମାନେ କେବଳ ପ୍ରଭୁ ଆମକୁ ସେ ଉଦ୍ଧାର କରିବେ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରୁଥିବା ଲୋକ ଶାନ୍ତିରେ ଯାତ୍ରା କରିପାରିବେ ବନ୍ଧୁମାନେ ଦେଖନ୍ତୁ ବନ୍ଧୁମାନେ ନାଜାର ନାମକ ଜଣେ ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁଙ୍କୁ ନିଜର ବନ୍ଧୁ ପରି ଆଗ୍ରହ କରୁଥିଲେ ବହୁତ ସ୍ନେହ କରୁଥିଲେ ଆଉ ଯୀଶୁ ମଧ୍ୟ ତାଙ୍କୁ ସେହି ରୂପେ ବହୁତ ପ୍ରେମ କରୁଥିଲେ ଆଉ ସେ ଯେତେବେଳେ ସିରିୟସ୍ କଣ୍ଡିସନ୍ ହେଲେ ବହୁତ ସିରିୟସ୍ କଣ୍ଡିସନ୍ ହେଲେ ଯଦି ଆମେ ଦେଖିବା ଜହନ 11:43